ନ୍ୟାସନାଲ୍ ୟୁଥ୍ ଡେ 2023 ଦେଶର ଯୁବକମାନଙ୍କୁ ସଶକ୍ତିକରଣ କରିବା। ଦେଶର ଶକ୍ତିର ପ୍ରତୀକ ହେଲେ ଯୁବଶକ୍ତି। ଯୁବଶକ୍ତି ହିଁ ଦେଶର ଭବିଷ୍ୟତ। ସେମାନଙ୍କ ପାଖରେ ଦେଶ ଗଠନର ଅନ୍ୟତମ ଶକ୍ତି ରହିଛି। ଯଦି ସେମାନଙ୍କୁ ସଠିକ୍ ଉପଯୋଗ କରାଯାଏ ତାହେଲେ ଦେଶର ପ୍ରଗତି ହୋଇଥାଏ। ସେମିତି ଜଣେ ହେଲେ କରିନା। ଛତିଶଗଡ଼ର ଘଟବରା ଗାଁର ଏହି ଯୁବତୀ ଦଶମରୁ ଆଗକୁ ପଢ଼ିପାରିନାହାନ୍ତି। ପରିବାର ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଥିବା ବେଳେ କରିନା ସିଲେଇ ମେସିନ୍ ଶିଖିବାର ଏକ ଛୋଟିଆ କୋର୍ସ କଲେ। ବର୍ତ୍ତମାନ ସେ ନିଜ ଗ୍ୟାଲେରୀ ପ୍ରାଇଭେଟ୍ ଲିମିଟେଡ୍ରେ ମାସିକ 11,500 ଟଙ୍କା ରୋଜଗାର କରୁଛନ୍ତି। ଆଦାନୀ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଯୋଗୁଁ ଏହା ସମ୍ଭବ ହୋଇପାରିଛି। କେବଳ କରିନା ନୁହନ୍ତି, ଏମିତି ଅନେକ ଯୁବକ ଯୁବତୀ ଅଛନ୍ତି ଯେଉଁମାନେ ଆଦାନୀ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରର ସକ୍ଷମ କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହୋଇଛନ୍ତି। ସେମିତି ଆଉ ଜଣେ ହେଲେ କେରଳ ଭିଜିନମ୍ ଜିଲ୍ଲାର କରିମ୍ ପିଲିକରା ଗାଁର 23 ବର୍ଷୀୟ ଅଞ୍ଜିମା। ଦଶମ ପରେ ସେ ଆଉ ପଢ଼ିବାର ସୁଯୋଗ ପାଇନଥିଲେ। ଆଦାନୀ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ ଜେନେରାଲ ଡ୍ୟୁଟିରେ ନାମ ଲେଖାଇ ସେ ଏବେ ଆଶା ହୋମ୍ କେୟାରରେ ମାସିକ 18,000 ଟଙ୍କା ଦରମାରେ ନିଯୁକ୍ତି ପାଇଛନ୍ତି। ସେମିତି ଆଉ ଜଣେ ହେଲେ ଝାଡ଼ଖଣ୍ଡ ଗୋଡ଼ା ଜିଲ୍ଲାର ଅନୁପମ କୁମାର ଦେ। ଏଏସ୍ଡିସିରେ ଆସିଷ୍ଟାଣ୍ଟ ଇଲେକ୍ଟ୍ରିସିଆନ୍ କୋର୍ସ ଶେଷ କରିବା ପରେ ତାଙ୍କ ଜୀବନର ଗତିପଥ ବଦଳି ଯାଇଥିଲା। ବର୍ତ୍ତମାନ ସେ ଅହମ୍ମଦାବାଦରେ ଜୟ ଭାରତ ମାରୁତି କମ୍ପାନୀରେ ମାସିକ 14,500 ଟଙ୍କା ଦରମାରେ କାମ କରୁଛନ୍ତି। ଠିକ୍ ସେମିତି ଘଟିଛି ଦୋରା ଦହିରାଲ ଶୈଳେଶ ଭାଇଙ୍କ ଘଟଣାରେ। ଏହି 22 ବର୍ଷୀୟ ଝିଅ ଦ୍ୱାଦଶ ପାସ୍ କରିଛି। ପ୍ରଥମରୁ ତାଙ୍କର ବିୟୁଟି ଇଣ୍ଡଷ୍ଟ୍ରି ଉପରେ ଆଗ୍ରହ ଥିଲା। ଭୁଜରେ ଆଦାନୀ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ ବିୟୁଟି ଥେରାପିଷ୍ଟ କୋର୍ସ ପରେ ସେ ଏବେ ନିଜର ବିୟୁଟି ପାର୍ଲର ଖୋଲି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସେମିତି ଆଉ ଜଣେ ହେଲେ ମହାରାଷ୍ଟ୍ର କୁମ୍ଭୀର ଜିଲ୍ଲାର ସ୍ନେହାଲ ଗେଡମ୍। ଯୁକ୍ତ 2 ପରେ ଚାକିରି ସନ୍ଧାନରେ ଥିଲେ, ମାତ୍ର ଆଦାନୀ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ ଆସିଷ୍ଟାଣ୍ଟ ଇଲେକ୍ଟ୍ରିସିଆନ୍ କୋର୍ସ ପରେ ତାଙ୍କ ଭବିଷ୍ୟତ ବଦଳି ଯାଇଥିଲା। ସେ ଏବେ ଥାନେରେ ୱେଷ୍ଟର୍ଣ୍ଣ ରେଫ୍ରିଜିରେସନ୍ରେ ମାସିକ 10,710 ଟଙ୍କାର ଦରମାରେ ମେସିନ୍ ଅପରେଟର ଭାବେ କାମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।